ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜସ୍ଥାନର ଅଭିଶପ୍ତ ଏହି ଦୁର୍ଗ ଯେଉଁଠି ଦିଆଯାଇଥିଲା ଜୀଅନ୍ତା ମଣିଷଙ୍କୁ କବର ଦିଆଯାଇଥିଲା। ନିଶ୍ଚିତ ଭାବରେ ବହୁତ ବଡ଼ କଥା, ଜଣେ ବଞ୍ଚିଥିବା ଲୋକଙ୍କୁ ଏଠାରେ କବର ଦିଆଯାଇଥିଲା। କାହିଁକି ଦିଆଯାଇଥିଲା କବର? ପ୍ରଥମେ ଜାଣନ୍ତୁ ଟିକେ ଏହି ଦୁର୍ଗ ବିଷୟରେ, କାରଣ ଦେଶର ପ୍ରମୁଖ ଦୁର୍ଗମାନଙ୍କ ମଧ୍ୟରେ ଏହି ଦୁର୍ଗ ଅନ୍ତର୍ଭୁକ୍ତ ରହିଛି। କାରଣ ଏହି ଦୁର୍ଗଟି ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ସୂର୍ଯ୍ୟନଗରୀ ଜୋଧପୁର ଯଶସ୍ୱୀ ଯୋଦ୍ଧା ସଂସ୍ଥାପକ ରାଓ ଏହି ଦୁର୍ଗର ମୂଳଦୁଆ ପକାଇଥିଲେ, ଯେଉଁଠାରେ ପୁରା ଉପରେ ଛିଡ଼ା ହେଲେ ପାକିସ୍ତାନ ମଧ୍ୟ ଦେଖାଯାଏ ବୋଲି କୁହାଯାଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଜୀଅନ୍ତା ମଣିଷକୁ କାହିଁକି ଏଠି କବର ଦିଆଯାଇଥିଲା, କାରଣ ଐତିହାସିକ ଗୌରୀଶଙ୍କର ହରିଚାନ୍ଦ ଓଝା ଯୋଧପୁର ରାଜ୍ୟ ଇତିହାସରେ ଲେଖିଛନ୍ତି ଯେ ଯେଉଁ ଏହି ଦୁର୍ଗ ତିଆରି ହେଉଥିଲା ସେହି ସମୟରେ ଲୋକମାନେ ଆଉ ସାଧୁମାନଙ୍କୁ ବିଶ୍ୱାସ ଥିଲା ଯେ ଯଦି ଦୁର୍ଗରେ ମୂଳଦୁଆରେ ଜଣେ ଜୀଅନ୍ତା ବ୍ୟକ୍ତିଙ୍କର ସ୍ୱେଚ୍ଛାକୃତ ଭାବରେ ବଳି ଦିଆଯାଏ ତେବେ ଦୁର୍ଗ ଓ ଏହାର ନିର୍ମାଣକାରୀଙ୍କ ବଂଶଧର ହାତରୁ କେବେ ବି ଯିବ ନାହିଁ। ଏଠାରେ ରାଜିଆ ନାମକ ଜଣେ ବ୍ୟକ୍ତିଙ୍କୁ ହିଁ ଜୀବନ୍ତ କବର ଦିଆଯାଇଥିଲା, କାରଣ ଲୋକଙ୍କର ବିଶ୍ୱାସ ଥିଲା ଯେଉଁ ଯିଏ ନିର୍ମାଣ କରିଥିଲା ଯେଉଁ ଦୁର୍ଗ ତା ହାତରୁ ନ ଯାଉ ସେଥିପାଇଁ ହିଁ ଗୋଟେ ଜୀଅନ୍ତା ଲୋକକୁ ହିଁ ସ୍ୱେଚ୍ଛାକୃତ ଯିଏ ଚାହିଁବ ନାହିଁ ମୁଁ ଚାହୁଁଛି ସ୍ୱେଚ୍ଛାକୃତ ଭାବରେ ଦୁର୍ଗ ଠିକ୍ଠାକ୍ ରହୁ ତ ସେହି ଅନୁସାରେ ମୁଁ ସ୍ୱେଚ୍ଛାକୃତ ଭାବେ ମରିବାକୁ ଚାହୁଁଛି ମୋତେ କବର ଦିଆଯାଉ। ତ ନିଶ୍ଚିତ ଭାବରେ ଯେଉଁ କବର ଦିଆ ହେଇଥିଲା ଗୋଟେ ଲୋକକୁ ଦିଆଯାଇଥିଲା ସ୍ୱେଚ୍ଛାକୃତ ଭାବରେ ତାକୁ ବଳି ଦିଆଯାଇଥିଲା, ଯାହାଫଳରେ ଏଠାରେ ରାଜିଆ ନାମକ ଜଣେ ବ୍ୟକ୍ତିଙ୍କୁ ଜୀବନ୍ତ କବର ଦିଆଯାଇଥିଲା। ଏହି ବଳିଦାନ ପାଇଁ ମଧ୍ୟ ତାଙ୍କୁ ବା ତାଙ୍କ ପରିବାରକୁ ରାଜାଙ୍କ ତରଫରୁ ଧନ ସମ୍ପତ୍ତି ଦିଆଯାଇଥିଲା। ଯେଉଁଠାରେ ତାଙ୍କୁ ସମାଧି ଦିଆଯାଇଥିଲା ସେଠାରେ ଖଜାନା ଓ ଖୋଦିତ ଅଟ୍ଟାଳିକା ତିଆରି ହୋଇଛି। ଏ ଯେଉଁ ଦୁର୍ଗ ତିଆରି ହୋଇଛି, ଦୁର୍ଗର ଯେଉଁ 120 ମିଟର ଉଚ୍ଚ ପାହାଡ଼ ଉପରେ ନିର୍ମିତ ହୋଇଛି ଏହା ଦିଲ୍ଲୀର କୁତୁବ ମିନାରର ଉଚ୍ଚତା ଠାରୁ ଆହୁରି ଉଚ୍ଚ। କାରଣ ଯେଉଁ ଦୁର୍ଗ ରହିଛି ଦୁର୍ଗ ପରିସରରେ ସତୀ ମାତାଙ୍କର ଏକ ମନ୍ଦିର ଅଛି। ଏହି ଦୁର୍ଗର କାନ୍ଥର ପରିଧି ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଦୁର୍ଗ ଯେତେବେଳେ ନିର୍ମାଣ ହୋଇଥିଲା ଏଠାରେ ସାଧୁ ରହୁଥିଲେ। ଯେତେବେଳେ ରାଜା ତାଙ୍କୁ ସେଠାରୁ ଚାଲିଯିବାକୁ କହିଥିଲେ ସେତେବେଳେ ସେମାନେ ଅଭିଶାପ ଦେଇଥିଲେ ଯେ ଯେଉଁ ପାଣି ପାଇଁ ତାଙ୍କୁ ସେ ସ୍ଥାନ ଛାଡ଼ିଯିବାକୁ କହୁଛନ୍ତି ତାହା ଶୁଖିଯିବ। କୁହାଯାଏ କି ସାଧୁଙ୍କ ସମାଧାନ ପାଇଁ ରାଜା ଦୁର୍ଗରେ ଥିବା ଗୁମ୍ଫା ନିକଟରେ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ ଯେଉଁଠି ସନ୍ୟାସୀମାନେ ଧ୍ୟାନ କରୁଥିଲେ। କିନ୍ତୁ ତଥାପି ଯେଉଁ ସାଧୁ ଅଭିଶାପ ଦେଇଥିଲେ ପ୍ରତି 3-4 ବର୍ଷରେ ସେଠାରେ ଜଳ ସଙ୍କଟ ଦେଖାଦେଇଥାଏ। ନିଶ୍ଚିତ ଭାବରେ ଦୁର୍ଗର ବହୁତ ପ୍ରକାର ମାନେ ରହିଛି, ଯେଉଁ ହିଷ୍ଟ୍ରି ରହିଛି ବହୁତ ପ୍ରକାର, ଆହୁରି ବହୁତ କଥା ରହିଛି। ଯେଉଁ ଆମର 1965 ମସିହାରେ ଭାରତ ପାକ୍ ଯୁଦ୍ଧ ହୋଇଥିଲା ତ ଏହି ଦୁର୍ଗକୁ ହିଁ ସେମାନେ ଟାର୍ଗେଟ୍ କରିଥିଲେ, କିନ୍ତୁ ମାଆଙ୍କ କୃପାରୁ ଏଠି କିଛି ବି ଅସୁବିଧା ହୋଇନଥିଲା। ବିଶ୍ୱାସ କରାଯାଏ ଦୁର୍ଗ ଉପରେ ପୁରା ଯୋଧପୁର ସହର ସହିତ ପାକିସ୍ତାନ ମଧ୍ୟ ଦୃଶ୍ୟମାନ ହୋଇଥାଏ ବୋଲି ଯାହା କୁହାଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ, କାରଣ ଏ ଇତିହାସ କଥା ଆପଣଙ୍କୁ କିଛିଟା ଇଣ୍ଟରେଷ୍ଟ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଶେୟାର କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।